ସମ୍ବଲପୁର ଜିଲ୍ଲା ଜୁଜୁମରା ବ୍ଲକ ଅନ୍ତର୍ଗତ ମୋହନଡେରା ପ୍ରାଥମିକ ବିଦ୍ୟାଳୟଟି 2006ରୁ ସ୍ଥାପିତ ହୋଇଛି। ବିଦ୍ୟାଳୟ ଭିତରେ ନଳକୂଅଟେ ଥିଲେ ମଧ୍ୟ ସେଥିରୁ ଶୁଦ୍ଧ ପାନୀୟ ଜଳ ମିଳୁନାହିଁ, ଯାହାଦ୍ୱାରା କି ପ୍ରଧାନ ଶିକ୍ଷକଙ୍କ ସହିତ ସହଶିକ୍ଷକ 22 ଜଣ ଛାତ୍ରଛାତ୍ରୀ ଏବଂ ରୋଷେୟା ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପାଣିର ସୁବିଧା କେମିତି କ'ଣ ରହିଛି? ପାଣିର ସୁବିଧା ଏଠିକାର ସବୁଥିରୁ ବଡ଼ ସମସ୍ୟା, ପାଣିର ସୁବିଧା ଏଠି ନାହିଁ। ଲୋକଟି ଅଛି ଯେଉଁ ସେଇଟା ଡ୍ୟାମେଜ୍ ୱାଟର ବାହାରୁଛି, ଯାହାକି ପାଣି ପିଇବା ପାଇଁ ଯୋଗ୍ୟ ନୁହଁ। ପାଣି ସେଇଟା କିଛି ସମୟ ରହିଲା ପରେ ପୁରା ଲାଲ ବର୍ଣ୍ଣ ହୋଇଯାଏ, ମୁହଁ ଯଦି ଧୋଇଲେ ଦାନ୍ତ କଷ ଲାଗିଯାଏ ଦାନ୍ତରେ। ତାର ପିଲାମାନେ କେଉଁଠୁ ପାଣି ସବୁ ବ୍ୟବହାର କରୁଛନ୍ତି? ଆପଣମାନେ କେଉଁଠୁ ପାଣି ବ୍ୟବହାର କରୁଛନ୍ତି? ଗାଁ ପାଖ ଯେଉଁ ନଳକୂଅ ଅଛି ସେଠୁ ପିଇବା ପାଇଁ ପାଣି ଆଣୁଛନ୍ତି, ରାନ୍ଧିବା ପାଇଁ ଗାଁରୁ କୂଅରୁ ପାଣି ଆସୁଛି। ପାଣି ନଥିବା ଲାଗି ତ ବହୁତ ଅସୁବିଧା ହେଉଛି, ଏଣୁ ବାଲ୍ଟିରେ ଛୁଆଙ୍କୁ ଯେବେ ପାଣି ସରି ଆସି ରାନ୍ଧୁଣି ଆଣିଦେସନ୍, ସେଟା ଆଉ ଥରେ ନେଇଯିବା ଲାଗି ପଡ଼ୁଛି ଛୁଆଙ୍କୁ ଖାଇ ଛୁଟି ବେଳେ। ଆଉ ଏ ପାଣି ଦାନ୍ତ ବି ତାମାନେ ଫ୍ଲୋରାଇଡ଼ରେ ବେଶୀ ଅଛି, ହଳଦିଆ ପୁରା ଛୁଆଙ୍କ ଦାନ୍ତ ବି ଦେଖିବେ ପୁରା ହଳଦିଆ। ତମ ଦାନ୍ତ ଏମିତି କେମିତି କଳା ଦାଗ ହେଇଗଲା? ନଳକୂଅର ପାଣି ପିଇଲାଠୁ। ତମର ଏକୁଟିଆ ଏମିତି ହେଇଛି ନା ଆଉ ଅନ୍ୟମାନଙ୍କର ବି ହେଇଛି? ହେଇଛି। ଆଚ୍ଛା, ଖାଲି ପାଣି ନୁହଁ, ସ୍କୁଲରେ ବାଉଣ୍ଡରୀ ମଧ୍ୟ ସମ୍ପୂର୍ଣ୍ଣ ହୋଇନାହିଁ ଏବଂ ଗେଟ୍ ଲାଗିନାହିଁ, ଯାହାଦ୍ୱାରା କି ବାହାର ଲୋକଙ୍କର ପ୍ରବେଶରେ ସ୍କୁଲରେ ବହୁତ ଆବର୍ଜନା ପଡ଼ୁଛି ଏବଂ ଜୀବଜନ୍ତୁ ମଧ୍ୟ ପଶି ଆସୁଛନ୍ତି। କିନ୍ତୁ ଶିକ୍ଷା ଅଧିକାର ଅଧିନିୟମ 2009 ଅନୁସାରେ ପ୍ରତ୍ୟେକ ବିଦ୍ୟାଳୟରେ ଶିକ୍ଷକ, ପାନୀୟ ଜଳର ବ୍ୟବସ୍ଥା, ବାଉଣ୍ଡରୀ ବ୍ୟବସ୍ଥା, ଖେଳ ସାମଗ୍ରୀ ଏବଂ ପିଲାମାନଙ୍କ ପାଇଁ ଛାତ୍ରଛାତ୍ରୀମାନଙ୍କ ପାଇଁ ଅଲଗା ଅଲଗା ଶୌଚାଳୟ ଏବଂ ଭିନ୍ନ ଅଲଗା ରୋଷେଇ ବ୍ୟବସ୍ଥା ମଧ୍ୟ ରହିବା ଦରକାର। ଯେନ୍ କାମ କରି ଯେନ୍ ଆସୁଛନ୍ ଇଆଡ଼େ ସବୁ ସେ ଖାଇ ଖୁଆ କରି ନ ପକେଇ ଦେଉଛନ୍, ସବୁ ମଇଳା ହେଉଛି, ଏଇଟା ସବୁ ଛୁଆଙ୍କୁ ବି ସଫା କରିବା ଲାଗି ପଡ଼ୁଛି। ଆଉ ଏଇଟା ନାଇଥିବା ଲାଗି ତ ଗାଈ ବି ସବୁବେଳେ ପଶି ଆସୁଛି, ଗେଟ୍ ତ ନାହିଁ। ତେଣୁ ମୁଁ ସମସ୍ତ ଦର୍ଶକଙ୍କୁ ଅନୁରୋଧ କରୁଛି କି ମୋହନଡେରା ପ୍ରାଥମିକ ବିଦ୍ୟାଳୟରେ ଶୁଦ୍ଧ ପାନୀୟ ଜଳ ନିମନ୍ତେ ଏକ ନୂତନ ନଳକୂପ ଖନନ ପାଇଁ ଜୁଜୁମରା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ବିର୍ସେନ ପ୍ରଧାନଙ୍କୁ ଫୋନ୍ ନମ୍ବର ମାଧ୍ୟମରେ ଏବଂ ପତ୍ର ମାଧ୍ୟମରେ ଦାବି ଉପସ୍ଥାପନ କରନ୍ତୁ। ତାଙ୍କର ଫୋନ୍ ନମ୍ବର ହେଉଛି 9437822137। ମୁଁ ମମତା ପାତ୍ର, ସମ୍ବଲପୁର ଓଡ଼ିଶାରୁ, ଇଣ୍ଡିଆ ଅନହର୍ଡ଼ ପାଇଁ।